ନା ନିଶ୍ଚିତ ଭାବରେ ଆଜି ଯେଉଁ ଅର୍ଗଷ୍ଟ ମାନେ ଚ୍ୟାନେଲଟା ଆମର ଅର୍ଗଷ୍ଟ ନ୍ୟୁଜ୍ଟା ଯେଉଁଟା ପଦକ୍ଷେପଟା ନେଇଛନ୍ତି ଏଇଟା ଆମ ପାଇଁ ଗୋଟେ ବହୁତ ଗୋଟେ ଚ୍ୟାଲେଞ୍ଜ ଏଇଟା କ'ଣ କି ଟୁରିଜିମ୍ ନହେଲେ ତ କୌଣସି ମାନେ ମୁଁ ତ ଗୋଟେ କଳା କ୍ଷେତ୍ରରୁ ମୁଁ ଆସିଛି କୌଣସି କଳା ଶିଳ୍ପ ଯେଉଁଟାକି ଆମର ପରମ୍ପରା ସଂସ୍କୃତି ତାହାର ବି କୌଣସି ପ୍ରକାର ପ୍ରଚାର ପ୍ରସାର ହୋଇପାରିବ ନାହିଁ ଆଉ ସେଇଟା କରୁଛି ଟୁରିଜିମ୍ ତ କରୁଛି କିନ୍ତୁ କେତେ ଜାଗାରେ କ'ଣ ହେଉଛି ସେ ଜିନିଷ ଠିକ୍ ଭାବରେ ତା'ମାନେ ସେମାନେ ଆଗକୁ ଯାଇପାରୁନାହାନ୍ତି ତ କ'ଣ ହେଉଛି ଆଜି ଯେଉଁ ମିଟିଂଟା ହେଲା ଯେଉଁ ଆମର ଯେଉଁ କନକ୍ଲେଭ୍ଟା ହେଲା ତଦ୍ୱାରା କ'ଣ ହେବ କି ଆମମାନଙ୍କର ଦାୟିତ୍ୱ ହେଉଛି ଆମେମାନେ ଯେଉଁଟାକି ତାଙ୍କୁ ସୂଚନା ଦେଇଦେଇଛୁ ଯେ ଯେଉଁ ଜାଗାମାନଙ୍କୁ ଠିକ୍ ଭାବରେ ପହଞ୍ଚି ପାରୁନାହାନ୍ତି ଧରନ୍ତୁ ଆମର ମାନେ ହସ୍ତଶିଳ୍ପରେ ଆମର ଯେଉଁ ପିପିଲିର ଯେଉଁଟା ଅଛି ରଘୁରାଜପୁର ଯେଉଁଟାକି ଦୀର୍ଘ ବର୍ଷରୁ ସେଇଟା ମାନେ ଶିଳ୍ପଗ୍ରାମ ଡିକ୍ଲାର ହେଇଛି ରୁରାଲ ଟୁରିଜିମ୍ ସେଣ୍ଟର ଡିକ୍ଲାର ହେଇଛି ଆଉ ସେଠି ବର୍ତ୍ତମାନ ଦେଖନ୍ତୁ ସେଇଟା ମାନେ ଠିକ୍ ଭାବରେ ସେଇଟା କେଳୁଚରଣ ମହାପାତ୍ରଙ୍କର ଜନ୍ମସ୍ଥାନ ବି ତ ସେ ଜାଗାରେ ସେ ପୂର୍ବରୁ ହୋଇଛି ବୋଲିକରି ସେଆର ପର୍ଯ୍ୟଟକମାନେ ବି ବହୁତ ପ୍ରକାର ମାନେ ସମୟରେ ହଜାର ହଜାର ସଂଖ୍ୟାରେ ସେଇଟାକୁ ଆସିଛନ୍ତି ତ ତାହାଦ୍ୱାରା କ'ଣ ହେଉଛନ୍ତି କି ଯେଉଁମାନେ ଶିଳ୍ପୀମାନେ ଅଛନ୍ତି କାରିଗରମାନେ ଅଛନ୍ତି ସେମାନେ ତାଙ୍କର ଜିନିଷ ବିକ୍ରୟ କରିକି ଉପକୃତ ହେଇପାରୁଛନ୍ତି ତାପରେ ଦୀର୍ଘ ଦଶ ବର୍ଷ ହେଲା ଆମର ଯେଉଁ ଆମର ପିପିଲି ଯେଉଁଟା ଏପ୍ଲିକ କାମ ପାଇଁ ପ୍ରସିଦ୍ଧ ଏବଂ ବରପାଲି ଯେଉଁଟାକି ଆମର ବାନ୍ଧବ ବୟନ ପାଇଁ ସଭାପତି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥାନ ପାଇଁ ସେଇଟା ମଧ୍ୟ ଶିଳ୍ପଗ୍ରାମର ମାନ୍ୟତା ପାଇଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ଆଖି ଦୃଶ୍ୟ ହେଇପାରେ ନାହିଁ ତ ସେ ଜିନିଷଟା ଆମେ ତାଙ୍କ ପାଖରୁ ଯେତେବେଳେ ଆମେ ଜଣାଇବାର ପରେ ସେମାନେ ନିଶ୍ଚିତ ଭାବରେ ସେଇଟା ପଦକ୍ଷେପ ନେବେ ତାପରେ ଆହୁରି କ'ଣ ହେଉଛି ଆପଣ ଜାଣିଛନ୍ତି ତ ଓଡ଼ିଶା ହେଉଛି ଉତ୍କର୍ଷ ଦେଶ ରାଜ୍ୟ ଏଇଟା ତ ସେଥିପାଇଁ ଏଇ ଯେଉଁ ବିଭିନ୍ନ ଅଞ୍ଚଳରେ ଆମର ଯେଉଁ କଳାକାର କଳା ଗ୍ରାମଗୁଡ଼ାକ ଅଛି କଳା ମାନେ କଳାର ଯେଉଁ ସ୍ୱୀକୃତି ପାଇନାହିଁ ଆଉ କଳାକାରମାନଙ୍କର ନାମଟା ଦେଶ ବିଦେଶରେ ଅଛି ସେଇ ଜାଗାକୁ ମଧ୍ୟ ଚିହ୍ନଟ କରିକରି ଯଦି ସେମାନେ ସେଇ ଜାଗାଟାକୁ ନେବେ ନିଶ୍ଚିତ ପରିଚୟ ପ୍ରଦାନ କରିବେ ବିଭିନ୍ନ ଶିଳ୍ପଗ୍ରାମ ମାନେ ସୃଷ୍ଟି ହୋଇପାରିବ ତାହେଲେ ଆମର ଓଡ଼ିଶାର ଗର୍ବ ଗୌରବ ସଙ୍ଗେ ଆମର ଯେଉଁ ଫାଇନାନ୍ସିଆଲି ଯେଉଁମାନେ ବୁଣାକାର ହେଲେ କାରିଗରମାନେ ହେଲେ ସେମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।